ଆମେ ଅଣ୍ଡାକୁ ପ୍ରଥମେ ମାଟିରେ ଗୋଳେଇକିରି ତା ଗୋଟେ ଗ୍ୟାପ୍ ଦେଇକିରି ଅଣ୍ଡାକୁ ସଜାଇ ଦେବା। ଚାରିପଟେ ଦେଇକି ତାକୁ ଜଳିବାକୁ ପଡ଼ିବ ଧୀରେ ଧୀରେ ସ୍ଲୋରେ, କାହିଁକିନା ଅଣ୍ଡା କରୁଥିଲେ ଅଣ୍ଡା ଫାଟିଯିବା ସମ୍ଭାବନା ଅଛି। ଧୀରେ ଧୀରେ କରି ଅଣ୍ଡା ଚାରିପଟେ ଜଳିବାକୁ ପଡ଼ିବ। ଲାଗୁଛି ହେଇଯାଇଛି, ଗରମ ଅଛି, ତା କିଛି ସମୟ ଛାଡ଼ିଦେବା ଥଣ୍ଡାରେ। ଅଣ୍ଡାକୁ ପାଣିରେ ଏମିତି ଛାଡ଼ିଦେବା, ଏହାଦ୍ୱାରା ଖୋଳ ତା'ର ଠିକ୍ଠାକ୍ ଛାଡ଼ିବ। ଭାଇ, ଇଏ ଆମର ପୋଡ଼ା ଅଣ୍ଡା ଏବେ ପ୍ରିପେୟାର ହେଇଯାଇଛି, କେମିତି ଲାଗୁଛି ତାକୁ ମୁଁ ଆପଣଙ୍କୁ ଦେଖାଉଛି କହିଛୁ। ପୁରା ଡିଫରେଣ୍ଟ ଲାଗୁଛି, ସିଝା ଅଣ୍ଡା ଠୁ ଅଣ୍ଡା ପୁରା ଅଲଗା, ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ ଏ ପୁରା ଭିତରେ ସିଝିଯାଇଛି, ପୁରା ଅଲଗା ଟେଷ୍ଟ ସିଝା ଅଣ୍ଡା ଅପେକ୍ଷା, ବହୁତ ବଢ଼ିଆ ଲାଗୁଛି। ସିଝା ଅଣ୍ଡା ପାଇଁ ବହୁତ ଢେର ଗୁଣରେ ଭଲ ଲାଗୁଛି, ଯେଉଁ ପୋଡ଼ିଯାଇଛି ଦେଖନ୍ତୁ, ଏ ପୋଡ଼ାଟା ହିଁ ବଢ଼ିଆ ଦେଖାଯାଉଛି, ତାର କେମିତି ଟେଷ୍ଟ ମୁଁ କହୁଛି। ଛଣା ଅଣ୍ଡା, ଭଜା ଅଣ୍ଡା, ସିଝା ଅଣ୍ଡା ଅପେକ୍ଷା ଢେର ଗୁଣରେ ଭଲ, ଆପଣ ଥର କରି ଖାଆନ୍ତୁ, ଭେରି ଟେଷ୍ଟି। କେମିତି ଲାଗୁଛି କହିଦିଅ।